ଜଳ, ଜମି, ଜଙ୍ଗଲ ଓ ବନ୍ୟଜନ୍ତୁର ସୁରକ୍ଷା ହିଁ ମାନବ ସଭ୍ୟତାର ସୁରକ୍ଷା। ଭେଷଜ ପଟେଲ ମହାବିଦ୍ୟାଳୟରେ 77ତମ ବନ ମହୋତ୍ସବ ପାଳିତ। ବୃକ୍ଷରୋପଣ ସହ ପରିବେଶ ସୁରକ୍ଷାର ଶପଥ ନେଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ, ବନକ୍ଷୟ, ଜୈବ ବିବିଧତାର ହ୍ରାସ ଓ ବଢ଼ୁଥିବା ପରିବେଶ ପ୍ରଦୂଷଣ ସମଗ୍ର ବିଶ୍ୱ ପାଇଁ ଏକ ଗମ୍ଭୀର ଆହ୍ୱାନ ସୃଷ୍ଟି କରିଛି। ଏପରି ପରିସ୍ଥିତିରେ କେବଳ ବୃକ୍ଷରୋପଣ ନୁହେଁ, ବରଂ ଜଳ, ଜମି, ଜଙ୍ଗଲ ଓ ବନ୍ୟଜନ୍ତୁର ସମନ୍ୱିତ ସୁରକ୍ଷା ହିଁ ଏକ ସୁସ୍ଥ, ସମୃଦ୍ଧ ଓ ଟିକାଉ ଭବିଷ୍ୟତର ମୂଳ ଆଧାର। ଏହି ବାର୍ତ୍ତାକୁ ସମାଜରେ ପହଞ୍ଚାଇବାକୁ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ପ୍ରକୃତି ପ୍ରତି ଦାୟିତ୍ୱବୋଧ ସୃଷ୍ଟି କରିବା ଲକ୍ଷ୍ୟରେ ହେମଗିର ବ୍ଲକର ଡୁଡୁକାସ୍ଥିତ ଭେଷଜ ପଟେଲ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା, ଏନ୍ଏସ୍ଏସ୍ ପକ୍ଷରୁ ଆଜି ଉତ୍ସାହ ଓ ଉଦ୍ଦୀପନା ସହ 77ତମ ବନ ମହୋତ୍ସବ 2026 ପାଳନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱଜିତ କୁମାର ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ନମିତା ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପରିବେଶବିତ୍ ତଥା ସ୍ୱେଚ୍ଛାଚାରୀ ସେବୀ ଅନୁଷ୍ଠାନ ସେବକର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଦିଗାମ୍ବର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ଉପାଧ୍ୟାୟ କହିଥିଲେ, ଜଳ, ଜମି, ଜଙ୍ଗଲ ଓ ବନ୍ୟଜନ୍ତୁ ପରସ୍ପର ସହ ନିବିଡ଼ ଭାବେ ଜଡ଼ିତ। ଏହାମାନଙ୍କ ମଧ୍ୟରୁ ଗୋଟିଏର କ୍ଷତି ହେଲେ ସମଗ୍ର ପରିବେଶ ବ୍ୟବସ୍ଥା ପ୍ରଭାବିତ ହୁଏ। ତେଣୁ କେବଳ ଗଛ ଲଗାଇବାକୁ ନୁହେଁ, ବରଂ ପ୍ରତ୍ୟେକ ଗଛକୁ ବଞ୍ଚେଇ ରଖିବା ଓ ପ୍ରକୃତିର ସମସ୍ତ ସମ୍ପଦ ସୁରକ୍ଷା କରିବା ପ୍ରତ୍ୟେକ ନାଗରିକଙ୍କ ନୈତିକ ଦାୟିତ୍ୱ। ବନ ସୁରକ୍ଷିତ ରହିଲେ ଜଳ ଉତ୍ସ ସୁରକ୍ଷିତ ରହିବ, ଜୈବ ବିବିଧତା ବଜାୟ ରହିବ ଏବଂ ଆଗାମୀ ପିଢ଼ି ଏକ ସୁସ୍ଥ ପରିବେଶ ପାଇବ। ସେ ଆହୁରି କହିଥିଲେ ଯେ ବର୍ତ୍ତମାନ ସମୟରେ ବୃକ୍ଷରୋପଣକୁ ଏକ ଦିନିଆ କାର୍ଯ୍ୟକ୍ରମରେ ସୀମିତ ନ ରଖି ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଅତି କମ୍ରେ ଗୋଟିଏ ଗଛର ଅଭିଭାବକ ହୋଇ ତାହାର ସୁରକ୍ଷା ଦାୟିତ୍ୱ ନେଲେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନା ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସୁଶାନ୍ତ କୁମାର ପଟେଲ, ପ୍ରାଧ୍ୟାପକ ପ୍ରମୋଦ କୁମାର ପଣ୍ଡା, ପ୍ରଦୀପ କୁମାର ଦାସ, ଅଧ୍ୟାପକ ଜୀବନ୍ଧନ ପଟେଲ ପ୍ରମୁଖ ଉପସ୍ଥିତ ରହି ବନ ସଂରକ୍ଷଣ ଓ ପରିବେଶ ସଚେତନତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବନ ବିଦ୍ୟାଳୟ ପରିବେଶରେ ବିଭିନ୍ନ ପ୍ରଜାତିର ଫଳଜ, ଔଷଧୀୟ ଓ ଛାୟାପ୍ରଦ ବୃକ୍ଷର ଚାରା ରୋପଣ କରାଯାଇଥିଲା। ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନେ ବୃକ୍ଷରୋପଣ ସହ ସେଗୁଡ଼ିକର ସୁରକ୍ଷା ଓ ଯତ୍ନ ନେବା ପାଇଁ ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ପରିବେଶ ସୁରକ୍ଷାକୁ ନିଜ ଜୀବନଶୈଳୀରେ ଏକ ଅବିଚ୍ଛେଦ୍ୟ ଅଂଶ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଧନ୍ୟବାଦ।